ଆସନ୍ତୁ ଶୁଣିବା ଆଉ ଏକ ଗୋପାଳ ଭାଣ୍ଡର କାହାଣୀ, ପରାଶଙ୍କର ଲଜ୍ଜା ନିବାରଣ। ପରିବେଷଣ ଶିବାଶିଷ ମହାନ୍ତି। ଦିନକର କଥା, କୃଷ୍ଣଚନ୍ଦ୍ରଙ୍କର ରାଜ୍ୟସଭାରେ ଆଜି ବହୁ ପାରିଷଦ ଓ ବହୁଳ ଜନସମାଗମରେ ପୂର୍ଣ୍ଣ। ଏଥିମଧ୍ୟରେ ନାନା ମୁନି ନାନା ମତ ଉପରେ ବହୁ ଆଲୋଚନା ହେଲା। ଏହି ଆଲୋଚନାରେ ବହୁ ପଣ୍ଡିତ ଯୋଗଦାନ କରିଥିଲେ। ଠିକ୍ ସଭା ସମୟରେ ରାଜା ସଭା ଆଡ଼କୁ ହାତ ବଢ଼ାନ୍ତେ, ସଭାସ୍ଥିତ ଲୋକମାନେ ନୀରବ ହୋଇଯାଇ ରାଜାଙ୍କର ଶ୍ରୀମୁଖକୁ ଚାହିଁ ରହିଲେ। କାରଣ ଛାମୁ ଏବେ କ'ଣ ଆଲୋଚନା କରିବାକୁ ଚାହୁଁଛନ୍ତି। ସଭାର ଉପସ୍ଥିତ ଲୋକମାନେ ନୀରବ ହୋଇଯିବାରୁ ରାଜା କହିଲେ, ସମସ୍ତ ସଭାସ୍ଥିତ ସଭ୍ୟମାନଙ୍କୁ ମୋର ଏଇ ଗୋଟିଏ ପ୍ରଶ୍ନ, ତାହା ହେଲା, ଆମ୍ବ ଓ ଆମ୍ବଡ଼ାର ବଉଳ ଏକ ସମୟରେ ହୋଇଥାଏ। ଯେଉଁ ଋତୁରେ ଏହି ଦୁଇ ବୃକ୍ଷର ବଉଳ ହୁଏ, ଠିକ୍ ସେହି ଋତୁରେ ପ୍ରବଳ ଭାବରେ କୁହୁଡ଼ି ହୋଇଥାଏ। ଏବେ ଦେଖାଯାଏ ଯେ ଆମ୍ବ ବଉଳ ଆମ୍ବଡ଼ା ବଉଳ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ତେବେ କୁହୁଡ଼ି ହେବା ଦ୍ୱାରା ଆମ୍ବ ବଉଳ ଗୋଡ଼ିଏ ପୋଡ଼ିଯାଏ, କିନ୍ତୁ ଆମ୍ବଡ଼ା ବଉଳ ପୋଡ଼ିଯିବା କଥା ଆମ୍ଭେମାନେ କେବେ ଦେଖିନାହାନ୍ତି। ସଭାରେ ଉପସ୍ଥିତ ଥିବା ପାରିଷଦ ବର୍ଗ ସଭ୍ୟବୃନ୍ଦ କହିଲେ, ନାହିଁ ଆଜ୍ଞା, ଆମ୍ବଡ଼ାର ବଉଳ ଆଦୌ ପୋଡ଼ିଯାଏ ନାହିଁ। ରାଜା କହିଲେ, ତାହା ଏପରି ବିପରୀତ କଥା କାହିଁକି ହୁଏ? ତାହାର କାରଣ, ଆପଣମାନଙ୍କ ମଧ୍ୟରେ ଯିଏ ସଠିକ୍ ଭାବରେ କହିପାରିବ, ରାଜକୋଷରୁ ତାହାକୁ ଉପଯୁକ୍ତ ପୁରସ୍କାର ଘୋଷଣା କରାଯିବ। ରାଜାଙ୍କର ଏପରି ଅଜବ ପ୍ରଶ୍ନଟି ଶୁଣିବା ପରେ ସମସ୍ତେ ଚିନ୍ତାମଗ୍ନ ହୋଇପଡ଼ିଲେ। ଅନ୍ୟ ଅନ୍ୟର ମୁଖକୁ ଚାହିଁଲେ, ଏହାର ଉତ୍ତର କ'ଣ ହେବ, ଠରାଠରି ହେବାକୁ ଲାଗିଲେ। ଏହିପରି ଭାବରେ ବହୁତ ସମୟ ଧରି ଏହି ଉତ୍ତର ଖୋଜିବାକୁ ଲାଗିଲେ। ହେଲେ ଏହାର ସଠିକ୍ ଉତ୍ତର କେହି ରାଜାଙ୍କୁ ଦେବା ଲାଗି ସକ୍ଷମ ହୋଇପାରିଲେ ନାହିଁ। ଏମିତି ଅବସ୍ଥାରେ ଅନେକ ସମୟ ଅତିବାହିତ ହୋଇଯାଆନ୍ତେ। ରାଜା ପୁନର୍ବାର ପଚାରିଲେ, କ'ଣ ମୋର ଏତେ ବଡ଼ ସଭାରେ ଏହି ସାମାନ୍ୟ କଥାର ଉତ୍ତରଟିଏ ଦେବାକୁ କେହି ସକ୍ଷମ ନୁହନ୍ତି? ରାଜା ଏଥର ସମସ୍ତଙ୍କର ନିରବତା ଦେଖି ପୁଣି କହିଲେ, ସତରେ ମୁଁ ଭାବିନଥିଲି ଯେ କୃଷ୍ଣଚନ୍ଦ୍ର ମହାରାଜାଙ୍କର ରାଜ୍ୟସଭା ବହୁ ମାନ୍ୟଗଣ ବିଜ୍ଞ ବ୍ୟକ୍ତିମାନଙ୍କର ପୂର୍ଣ୍ଣତା ରହିଛି, ହେଲେ ଆଜି ତାହାର ବିପରୀତ କଥା ଦେଖୁଅଛି। ସତରେ କ'ଣ ଏପରି ପାଣ୍ଡିତ୍ୟପଣ ମୋ ରାଜ୍ୟରେ କାହାରି ନାହିଁ? ସେତେବେଳେ ଯାଏ ଗୋପାଳ ନୀରବରେ ବସିଥିଲେ, ହଠାତ୍ ସେ ଉଠିପଡ଼ି କହିଲେ, କିଏ କହିଲା ମହାରାଜ, କୃଷ୍ଣଚନ୍ଦ୍ରଙ୍କ ରାଜ୍ୟସଭାରେ କେହି ହେଲେ ପାଣ୍ଡିତ୍ୟ ଅର୍ଜନ କରିନାହାନ୍ତି, ମୁଁ ପରା ଅଛି? ଏହି ସାମାନ୍ୟ ପ୍ରଶ୍ନର ଉତ୍ତର ତ ମୋ ପାଇଁ ଅତ୍ୟନ୍ତ ସହଜ, ଛାମଙ୍କର ଆଦେଶ ହେଲେ ଗୋପାଳ ଅବିଳମ୍ବେ ଏଠାରେ ପରିପ୍ରକାଶ କରିବ। ଗୋପାଳଙ୍କ ଠାରୁ ଏକଥା ଶୁଣିବା ପରେ ମହାରାଜ କହିଲେ, ତୁମକୁ ପାଇ ମୁଁ ଧନ୍ୟ ହୋଇଗଲି। ଗୋପାଳ, ଏଥର ତୁମେ ମୋର ପ୍ରଶ୍ନର ଉତ୍ତର ଦେଇ ସମସ୍ତ ରାଜ୍ୟସଭାକୁ ଶିକ୍ଷା ପ୍ରଦାନ କଲ। ଗୋପାଳ କହିଲେ, ମହାରାଜ, ପ୍ରଥମ କୁହୁଡ଼ିର ସୃଷ୍ଟି ସମ୍ପର୍କରେ ଶୁଣନ୍ତୁ। ଏଭଳି ଏକ ସମୟ ଥିଲା, ସେତେବେଳେ ପରାଶର ନାମକ ଜଣେ ଋଷି ଥିଲେ। ସେ ଯେତେବେଳେ ମତ୍ସ୍ୟଗନ୍ଧା ସହିତ ସହବାସ କରିବାକୁ ଇଚ୍ଛା କରନ୍ତି, ସେଥିନିମନ୍ତେ ନଦୀର ମଧ୍ୟଭାଗରେ ଏକ ଦ୍ୱୀପ ସୃଷ୍ଟି କଲେ। ସେତିକିବେଳେ ଧୀବର କନ୍ୟା ମତ୍ସ୍ୟଗନ୍ଧା ମୁନିଙ୍କୁ କହିଥିଲା, ଦିବସରେ ଶୃଙ୍ଗାର କଲେ ଅନେକ ପାପ ହୋଇଥାଏ, ଆଉ ସେହି ଶୃଙ୍ଗାରରେ ଯେଉଁ ସନ୍ତାନର ଉତ୍ପତ୍ତି ଆସେ, ସେ ସନ୍ତାନ କେବେ ମନୁଷ୍ୟ ପରି ମନୁଷ୍ୟଟିଏ ହୋଇପାରେ ନା। ଅର୍ଥାତ୍ ତୁମଠାରୁ ଯେଉଁ ସନ୍ତାନର ସୃଷ୍ଟି ହେବ, ସେ କେବେ ଆପଣଙ୍କର ଯଶ କୀର୍ତ୍ତି ରଖିବାକୁ ସକ୍ଷମ ହୋଇପାରେ ନା। ଏଥିସହିତ ଶୃଙ୍ଗାର ମଧ୍ୟରେ ଯେବେ ପବିତ୍ରତା ରହିଛି, ତାହାକୁ ଦିବସ କାଳରେ କରିଲେ ମନୁଷ୍ୟକୁ ଲଜ୍ଜିତ ହେବାକୁ ହୋଇଥାଏ। ମତ୍ସ୍ୟଗନ୍ଧାଙ୍କର କହିଥିବା ଯୁକ୍ତିକୁ ଯୋଗ୍ୟ ମନେ କରି ପରାଶର ମୁନି ବହୁ କାଳ ଯାଏ ଯୋଗରେ ବସିବା ପରେ ଏହି କୁହୁଡ଼ିର ସୃଷ୍ଟିକର୍ତ୍ତା ହେଲେ। ସେହି କୁହୁଡ଼ିର ଦୁଇ ପ୍ରକାରର ଗୁଣ ରହିଲା। ତାହାର ଗୋଟିଏ ଗୁଣ ହେଲା ଆମ୍ବ ବଉଳରୁ ପୋଡ଼ି ଧ୍ୱଂସ କରିଦେବା, ଏହା ହେଲା ପବିତ୍ରତାର ବିରୋଧ। ଦୁଇ ହେଲା ଶୁଣିବା ଆଉ ଏକ ଗୋପାଳ ଭାଣ୍ଡ, ଏହା ହେଲା ଆମ୍ବ ପରି ଆମ୍ବଡ଼ା ଆଦୌ ପବିତ୍ର ଫଳ ଭାବେ ବିବେଚିତ ହୋଇନଥାଏ। ଏଥର ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ଠିକ୍ ଭାବରେ ପାଇଲେ କି ନାହିଁ? ଗୋପାଳଙ୍କର ଉତ୍ତର ଶୁଣି ଛାମୁ ସ୍ତବ୍ଧ ହୋଇଯାଇଥିଲେ। କିଛି କ୍ଷଣ ନିରବତା ଅବଲମ୍ବନ ପରେ ସେ ସିଂହାସନରୁ ଓହ୍ଲାଇ ଆସି ଗୋପାଳଙ୍କୁ ବହୁ ମୂଲ୍ୟବାନ ପୁରସ୍କାର ଦେଲେ।